ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 26 ଅଗଷ୍ଟ 2024 ସୋମବାର ଦିନର ମେଷ ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଜାଣିବା ଆଜିର ପଞ୍ଜିକା ବିଷୟରେ। ଆଜି ହେଉଛି 26 ଅଗଷ୍ଟ 2024 ସୋମବାର, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ, ସିଂହ 11 ଦିନ। ଆଜି କୃତିକା ନକ୍ଷତ୍ର ଓ ବୃଷଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 36 ମିନିଟ୍ରୁ ଦିବା 7 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 35 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍। ଆଜି ବିଛା ରାଶି ପୁରୁଷମାନଙ୍କ ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି ନଡ଼ିଆ ଓ ଆମିଷ ଭକ୍ଷଣ ନିଷେଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ୍ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଲୋକପ୍ରିୟତାରେ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟୀମାନେ ନୂତନ ଯୋଗାଯୋଗରୁ ଉପକୃତ ହେବେ ଏବଂ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି, ଯାହା ଆପଣଙ୍କ ବ୍ୟବସାୟକୁ ନୂତନ ଦିଗ ପ୍ରଦାନ କରିବ। ଆପଣଙ୍କ ସାମାଜିକ ମାନ ସମ୍ମାନରେ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପାଇବେ। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ଆପଣଙ୍କ ସମ୍ପର୍କରେ ଏକ ନୂତନ ମଧୁରତା ଆସିବ। ଭାଇ ଭଉଣୀଙ୍କ ସହିତ ଏକ ନୂତନ ଯୋଜନା ଆରମ୍ଭ କରିପାରନ୍ତି। ପ୍ରେମ ଜୀବନରେ ନବୀନତା ଆସିବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହେବ, କିନ୍ତୁ ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଗଣ୍ଠି ପୀଡ଼ା ଦ୍ୱାରା ପ୍ରଭାବିତ ରୋଗୀମାନେ ଆରାମ ପାଇବେ। ଆଜି ଆପଣ ଓଂ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରର ଲୋକମାନେ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବେ। ଆପଣଙ୍କ ସ୍ଥଗିତ କାର୍ଯ୍ୟରେ ପ୍ରଗତି ହେବାରୁ ମନରେ ପ୍ରସନ୍ନତାର ଭାବ ରହିବ। ଆପଣ ସମସ୍ତଙ୍କୁ ସଂଯୋଗ କରି ଚାଲିବାର କ୍ଷମତା ପ୍ରାପ୍ତ କରିବେ ଏବଂ ଆପଣଙ୍କ ବାଣୀ ପ୍ରଭାବଶାଳୀ ହେବ। ରାଜକୀୟ ସେବାରେ ଜଡ଼ିତ ବ୍ୟକ୍ତିଙ୍କ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଆପଣଙ୍କ ପାରିବାରିକ ସମ୍ପର୍କ ମଜବୁତ ହେବ। ପିତାଙ୍କ ସହଯୋଗରୁ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟରେ ଗତି ଆସିବ। ସନ୍ତାନ ପକ୍ଷରୁ କୌଣସି ସୁଖଦ ସମାଚାର ଆପଣଙ୍କ ଚିନ୍ତାକୁ ହ୍ରାସ କରିବ, କିନ୍ତୁ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ଦୈନିକ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି ଏବଂ ନଗଦ ଧନ ସମସ୍ୟାର ସମାଧାନ ମିଳିବ। ଦୂର ସ୍ଥାନ ଭ୍ରମଣରୁ ଶାରୀରିକ ଥକାପଣ ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କୁ ନିଜ ନିଷ୍ପତ୍ତିରେ ବହୁତ ସତର୍କ ରହିବାର ଆବଶ୍ୟକତା ରହିଛି। କ୍ରୋଧର ଅଧିକତା ସ୍ଥିତିକୁ ଆହୁରି ଖରାପ କରିବ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କିଛି ଅନାବଶ୍ୟକ ବ୍ୟାଘାତ ଘଟିପାରେ। ଅଧିକାରୀଙ୍କ ସହିତ ନିଜ ସମ୍ପର୍କର ଧ୍ୟାନ ରଖନ୍ତୁ। ରୋଜଗାରରେ ପରିବର୍ତ୍ତନ ପାଇଁ ଏହି ସମୟ ଅନୁକୂଳ ନୁହେଁ ଏବଂ ପରିବାରରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ଜୀବନ ସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ। ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଆପଣଙ୍କୁ ମାନସିକ ଚିନ୍ତିତ କରିବ। ଆପଣ ନିଜ ଭବିଷ୍ୟତ ଏବଂ ଆର୍ଥିକ ସ୍ଥିତିକୁ ନେଇ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ପିତାମାତାଙ୍କ ଆଶୀର୍ବାଦରୁ ସମସ୍ତ ସମସ୍ୟାର ସମାଧାନ ହେବ। ପ୍ରେମ ସମ୍ପର୍କରେ କିଛି ସମସ୍ୟା ହୋଇପାରେ, ସେଥିପାଇଁ ନିଜ ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ସ୍ଥିତି ଅସନ୍ତୁଳିତ ହୋଇପାରେ ଏବଂ ସଞ୍ଚିତ ଧନରେ ହ୍ରାସ ପାଇବ। ସ୍ୱାସ୍ଥ୍ୟ ଅବସ୍ଥାରେ ମାଇଗ୍ରେନର ସମସ୍ୟା ଦେଖାଦେଇପାରେ। ଆଜି ଆପଣ ସାମର୍ଥ୍ୟ ଅନୁଯାୟୀ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣଙ୍କ ସାମାଜିକ ସର୍କଲ ବୃଦ୍ଧି ପାଇବ ଏବଂ କୌଣସି ବିଦେଶୀ ସଂସ୍ଥା ସହିତ ଆପଣଙ୍କର ବ୍ୟବସାୟିକ ଭାଗିଦାରୀ ପାଇଁ ସମୟ ଉତ୍ତମ ରହିଛି। ଲାଭର ସ୍ଥିତି ବୃଦ୍ଧି ପାଇବ ଏବଂ ରୋଜଗାର କ୍ଷେତ୍ରରେ ମଧ୍ୟ ସଫଳତାର ସମ୍ଭାବନା ରହିଛି। କୌଣସି ବହୁ ପ୍ରତୀକ୍ଷିତ ସୁଖଦ ସମାଚାର ପାଇବାର ଯୋଗ ରହିଛି। ପରିସ୍ଥିତି ଅନୁଯାୟୀ ଆପଣ ନିଜ ବ୍ୟବସାୟରେ ପରିବର୍ତ୍ତନ କରିବେ। ଭବିଷ୍ୟତ ଯୋଜନା ପାଇଁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ସହାୟକ ହେବ। କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟା ଗୁଡ଼ିକରେ ଆପଣଙ୍କ ବନ୍ଧୁମିତ୍ର ଆପଣଙ୍କୁ ସାହାଯ୍ୟ କରିବେ। ପିତାଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ସନ୍ତାନ ପକ୍ଷରୁ କୌଣସି ଶୁଭ ଖବର ଆପଣଙ୍କୁ ଖୁସି ପ୍ରଦାନ କରିବ ଏବଂ ସନ୍ତାନଙ୍କ ଉନ୍ନତି ହେବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଅନୁଭବ କରିବେ, କିନ୍ତୁ ଭାଷା ଏବଂ ଭାଷା ଶୈଳୀ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ବ୍ୟବସାୟୀମାନେ ଉପକୃତ ହେବେ। ଚର୍ମ ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ। ଆଜି ଆପଣ ତୁଳସୀ ବୃକ୍ଷରେ ନିୟମିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ରାଜକୀୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ପ୍ରବଳ ଯୋଗ ରହିଛି ଏବଂ ଆପଣଙ୍କର ଦାୟିତ୍ୱ ଓ ଅଧିକାରରେ ବୃଦ୍ଧି ପାଇବ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରାର ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟଶୈଳୀରେ ଏକ ନୂତନ ଉନ୍ନତି ଆସିବ। ପୂର୍ବରୁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ମଧ୍ୟ ସୁଖଦ ହେବ। ଆପଣ ଅନଲାଇନ୍ ସାକ୍ଷାତକାରରେ ସଫଳତା ପାଇବେ ଏବଂ ଆପଣଙ୍କ ଯଶ ଓ ମାନ ସମ୍ମାନ ବୃଦ୍ଧି ପାଇବ। ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିଷ୍ପତ୍ତି ସଫଳ ହେବ ଏବଂ ପିତାମାତା ଆପଣଙ୍କ ପ୍ରତି ଗୌରବାନ୍ୱିତ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ସବୁ ଦିଗରୁ ଉତ୍ତମ ଖବର ପ୍ରାପ୍ତ କରିବେ। ପ୍ରେମ ଜୀବନରେ ମଧୁରତା ଆସିବ, କିନ୍ତୁ ବନ୍ଧୁମିତ୍ରଙ୍କ ଠାରୁ କିଛି ନିରାଶା ଆସିବ। ଆର୍ଥିକ ସ୍ଥିତିରେ ଆର୍ଥିକ ଲାଭ ନିଶ୍ଚିତ, କିନ୍ତୁ ଋଣ ଦେବା ନେବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଦିଆଯାଇଥିବା ଟଙ୍କା ଫେରସ୍ତରେ ସନ୍ଦେହ ରହିବ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କୌଣସି ପୁରୁଣା ରୋଗ ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଅତୀତରେ କରାଯାଇଥିବା କଠିନ ପରିଶ୍ରମର ଲାଭ ପରିଣାମ ଆପଣ ପାଇପାରିବେ। ବାଦ ବିବାଦର ପରିଣାମ ଆପଣଙ୍କ ସପକ୍ଷରେ ଆସିବ ଏବଂ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି, ସେଥିପାଇଁ ସମସ୍ତ ସମସ୍ୟା ଦୂର ହେବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟ ସର୍ବୋତ୍ତମ ସଫଳତା ପ୍ରଦାନ କରିବ। ଆପଣଙ୍କ ସାମାଜିକ କ୍ଷେତ୍ରର ବିକାଶ ହେବ ଏବଂ ଆପଣ ନୂତନ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। କୌଣସି ପୁରୁଣା ବନ୍ଧୁଙ୍କୁ ସାକ୍ଷାତ କରିବା ଆନନ୍ଦଦାୟକ ହେବ ଏବଂ ସମ୍ପର୍କରେ ପ୍ରଗାଢ଼ତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ସନ୍ତାନ ସମ୍ବନ୍ଧିତ କିଛି ଚିନ୍ତା ଆପଣଙ୍କୁ ହଇରାଣ କରିପାରେ। ଆପଣ ପିତାମାତାଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରେମ ଜୀବନରେ ନିଜ ଉପେକ୍ଷାରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ପୂର୍ବରୁ ଅଟକି ରହିଥିବା ଧନ ଆପଣ ଫେରି ପାଇବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଏବଂ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ଓ ଉର୍ଜାର ସଞ୍ଚାର ହେବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଶ୍ୱେତ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି କାର୍ଯ୍ୟରେ ଆସୁଥିବା କେତେକ ବାଧା ଯୋଗୁଁ ମାନସିକ ଚାପର ସ୍ଥିତି ଉପୁଜିପାରେ, କିନ୍ତୁ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ଶୁଭ କାର୍ଯ୍ୟରେ କରାଯାଇଥିବା ନିବେଶ ଆପଣଙ୍କ ଲାଭର ସ୍ଥିତିକୁ ଦ୍ୱିଗୁଣିତ କରିବ। ଆପଣ ନିଜ ଧୈର୍ଯ୍ୟ ଏବଂ ବୁଦ୍ଧି ବଳରେ ସମସ୍ତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ। ପାରିବାରିକ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ହେବେ ଏବଂ ସମାଧାନ ମଧ୍ୟ ମିଳିବ, କିନ୍ତୁ ପିତାମାତାଙ୍କର ସେବା କରନ୍ତୁ। ପରିବାରରେ ସୁଖ ଏବଂ ସମୃଦ୍ଧତା ରହିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଉତ୍ତମ ଅନୁକୂଳ ରହିଛି। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, କିନ୍ତୁ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ। ପୂର୍ବରୁ କରାଯାଇଥିବା ନିବେଶ ଆପଣଙ୍କୁ ସର୍ବୋତ୍ତମ ଲାଭ ପ୍ରଦାନ କରିବ। ସ୍ୱାସ୍ଥ୍ୟାବସ୍ଥାରେ ଆଖି ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ମଧୁମେହ ରୋଗୀ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖିବା ଉଚିତ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ସହକର୍ମୀଙ୍କ ଠାରୁ ଭଲ ଆଚରଣର ପରିଣାମ ସ୍ୱରୂପ ଆପଣ ସମସ୍ତ ପ୍ରକାରର ସମର୍ଥନ ପାଇବେ। ଆପଣ ନିଜ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିବେ ଏବଂ ଭବିଷ୍ୟତ ଯୋଜନା ଗୁଡ଼ିକ ବିଷୟରେ ବିଚାର ବିମର୍ଶ କରିବେ ଏବଂ ସମସ୍ୟାର ସମାଧାନ ବାହାର କରିବେ ଏବଂ ଆପଣ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବୁଝିବାର ପ୍ରୟାସ କରିବେ। ରାଜନୀତି ସହ ଜଡ଼ିତ ବ୍ୟକ୍ତି ଉପକୃତ ହେବେ। ପାରିବାରିକ ଜୀବନରେ ଜୀବନସାଥୀଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ, ଯାହା ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। ପିତାଙ୍କ ମାର୍ଗଦର୍ଶନରୁ ଲାଭ ପ୍ରାପ୍ତି ହେବ। ପ୍ରେମ ସମ୍ପର୍କରେ ମଧୁରତାର ଭାବ ରହିବ ଏବଂ ବନ୍ଧୁମାନଙ୍କ ସହିତ ଆନନ୍ଦଦାୟକ ମୁହୂର୍ତ୍ତ ବ୍ୟତୀତ କରିବେ। ପ୍ରେମ ସମ୍ପର୍କରେ କିଛି ମନୋମାଳିନ୍ୟର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ, କିନ୍ତୁ ନଗଦ ଧନର ସମସ୍ୟା ଦେଖା ଦେଇପାରେ। ଚର୍ମ ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ, କିନ୍ତୁ ବିଷାଣୁ ଜନିତ ରୋଗରୁ ସାବଧାନ ରୁହନ୍ତୁ। ଆଜି ଆପଣ ମାତା ଲକ୍ଷ୍ମୀଙ୍କ ଧ୍ୟାନ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣ ନିଜ ସମସ୍ତ ଶତ୍ରୁକୁ ପରାସ୍ତ କରି ସଫଳତାର ସହିତ ନିଜର ସମସ୍ତ ଲକ୍ଷ୍ୟକୁ ହାସଲ କରିବେ। ଔଷଧ ସମ୍ବନ୍ଧିତ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ, କିନ୍ତୁ ଦୈନିକ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। ବନ୍ଧୁମିତ୍ରଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ ସଫଳ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଯତ୍ନ ନିଅନ୍ତୁ। ପାରିବାରିକ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ପିତାମାତାଙ୍କ ସମର୍ଥନ ମିଳିବ ତଥା ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିବେ ଏବଂ ସମସ୍ୟାର ସମାଧାନ ଖୋଜିବେ। ପୈତୃକ ସମ୍ପତ୍ତି ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆର୍ଥିକ ପରିସ୍ଥିତି ସ୍ଥିର ରହିଛି, କିନ୍ତୁ ଖର୍ଚ୍ଚରେ ନିୟନ୍ତ୍ରଣ ଲାଗି ରହିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ବ୍ୟବସାୟ କ୍ଷେତ୍ରର ଧୀରେ ଧୀରେ ପ୍ରଗତି ହେବ, ଯାହାଫଳରେ ଆପଣ ମାନସିକ ସନ୍ତୁଷ୍ଟି ଅନୁଭବ କରିବେ। ଆପଣ ଉତ୍ତମ ରୋଜଗାରର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଏବଂ ପ୍ରତିଯୋଗିତାରେ ଉତ୍ତମ ସଫଳତା ହାସଲ କରିବାର ସୁଯୋଗ ରହିଛି। ଅନୁସନ୍ଧାନ ଏବଂ ସୃଜନଶୀଳ କାର୍ଯ୍ୟ ସହିତ ଜଡ଼ିତ ବ୍ୟକ୍ତି ଉତ୍ତମ ସଫଳତା ପାଇବା ସହିତ ସମ୍ମାନ ମଧ୍ୟ ପାଇବେ। ଚାକିରି କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ ଏବଂ ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କର ବିଷୟ ଧ୍ୟାନ ରଖନ୍ତୁ ଏବଂ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବାଣୀରେ ସଂଯମତା ବଜାୟ ରଖିବା ଦ୍ୱାରା ଲାଭ ପ୍ରାପ୍ତି ହେବ। ଆବେଶରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ସାନ ଭାଇ ଭଉଣୀଙ୍କ ସହଯୋଗ ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ରହିବ। କାର୍ଯ୍ୟରେ ଶିଥିଳତା କାରଣରୁ ମନ ବ୍ୟଥିତ ରହିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଶ୍ୱାସ ରୋଗରେ ପୀଡ଼ିତ ରୋଗୀମାନେ ସ୍ୱାସ୍ଥ୍ୟାବସ୍ଥାରେ ଉପକୃତ ହେବେ। ଆଜି ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଯେକୌଣସି ନିବେଶ କିମ୍ବା କାରବାରରେ ସମ୍ପୂର୍ଣ୍ଣ ସାବଧାନ ରୁହନ୍ତୁ, କାହିଁକି ନା ଆପଣଙ୍କ ସହିତ ଧୋକା ହେବାର ସମ୍ଭାବନା ରହିଛି। କାର୍ଯ୍ୟଶୈଳୀକୁ ସମୀକ୍ଷା କରିବାର ଅବସର ମିଳିବ। ଭବିଷ୍ୟତ ଯୋଜନା ବିଷୟରେ ବିଚାର ବିମର୍ଶ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର ବିସ୍ତାର ପାଇଁ ଯୋଜନା ଗୁଡ଼ିକ ଉପରେ କାର୍ଯ୍ୟ କରିବେ ଏବଂ କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହୋଇପାରନ୍ତି। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ। ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି। ଘରର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେବ, କିନ୍ତୁ ପିତାଙ୍କ ମାର୍ଗଦର୍ଶନରୁ ଲାଭ ମିଳିବ। ଶ୍ୱଶୁର ଘର ପକ୍ଷରୁ ସମ୍ବନ୍ଧରେ ମଧୁରତା ଆସିବ ଏବଂ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ବୁଝି ବିଚାରି ନିବେଶ କରନ୍ତୁ। ଅର୍ଥର ଅଭାବ କିଛି କାର୍ଯ୍ୟରେ ଅସ୍ଥାୟୀ ଅବରୋଧ ସୃଷ୍ଟି କରିପାରେ। ଆପଣଙ୍କୁ କିଛି ମାନସିକ ଚାପ ହଇରାଣ କରିବ, ସେଥିପାଇଁ ମନକୁ ଏକାଗ୍ର ଓ ଶାନ୍ତ ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ ଏବଂ ଆପଣ ନିଜ ସମସ୍ତ କାର୍ଯ୍ୟକୁ ତତ୍ପରତା ସହିତ ସମାପ୍ତ କରିବେ। ଆପଣଙ୍କ ସାମାଜିକ ସର୍କଲ ବୃଦ୍ଧି ପାଇବ ଏବଂ ଆପଣଙ୍କ ପ୍ରଭାବ କ୍ଷେତ୍ର ମଧ୍ୟ ବୃଦ୍ଧି ପାଇବ। ସାମାଜିକ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଲାଭ ପାଇବେ। ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବନ୍ଧୁମାନଙ୍କ ସାହାଯ୍ୟରେ କିଛି ସମ୍ପର୍କ ଗଠନ ହେବ, ଯାହା ଭବିଷ୍ୟତରେ ବ୍ୟବସାୟିକ ସଫଳତା ଆଣିବ। ପାରିବାରିକ ଜୀବନରେ ଭାଇମାନଙ୍କ ସମର୍ଥନ ମିଳିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆପଣ ପିତାମାତାଙ୍କ ସେବା କରିବାର ସୁଯୋଗ ପାଇବେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆପଣ ପ୍ରେମ ସମ୍ପର୍କ ପାଇଁ ସମୟ ଦେଇପାରିବେ, ସେଥିପାଇଁ ମନ ଖୁସି ରହିବ। ଛୋଟ ପିଲାମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ଭବିଷ୍ୟତ ପାଇଁ କେତେକ ସଞ୍ଚୟ ଯୋଜନାରେ ବିନିଯୋଗ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟ ବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ଅନୁଭବ କରିବେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।